बिस्कुट खाइब कि खाऊ ना टे बिस्कुट नौ ना नियो टिके खा भोक हम खेल भोक हम गोटे गोटे खाई दियो दीदी तो बढ़िया खेलु तुम भी बढ़िया खेल देखिए तुम तो बढ़िया आउची किए शिखे जरा तुमको निजे शिखिल बढ़िया खेल दी जन ना कौन तुम शिखिच गप कह तुम झील कह गप हाँ कह No, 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 no. जा बुलिक टिके आसबु जा कांदी डालमा छतु कषा छतु भजा छतु पेट पानी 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 नहीं पानी अच्छी लाइट हम अलग पानी ये नाली पानी नाली पानी नट अलाउड नाली पानी केतेटा कौन नाली पानी निशाटा सबुठु बढ़िया आसुनु कंडई
ମୁଁ ବଡ କଟି ଦଉଛି ମାମା ମନା କରୁଛି ମାଛ ହେଇଥିଲେ ବସିଥାନ୍ତା ମମି ମନା କଲା? ସାଧାରେ ଜମା ବସିବ ନାଇଁ ମମି ଖୁଆଇ ଦବ ଖୁଆଇଦବ। ଛତୁ ଖୁଆଇଦେବି ଛତୁ ଖାଇବନି ହାଁ ଛତୁ ଖାଇଲି ଛତୁ ଖାଇ ଟିକେ ଟିକେ ନି ଏବେ ଛୁଇଁବା ଛୁଇଁ ହଁ ଛୁଇଁ ନା ଖୁଆଇଦବ ଆମ ପୁଣି ରାଗିବ ଆଉ ଖାଇ କଣ ଖାଇବ କିଏ? ଖାଇବନି ଘରେ। କିଏ ଏଇ କଣ୍ଡେଇ। ରୁଟି ଖାଇଛୁ ନା ନା ଦି ଜଣଙ୍କର ଆଜି ବ୍ଲଗ ଆଉ ଝିଅର ଆଉ ତାର ଲୋକ ଯାଇଥିଲି ଜଟଣୀ ତମେ ଯାଇନା କୁଆଡ଼େ ଯୋଉ ଟୋଟାଲ ଯାଇନା ତମେ ଯାଇଥିଲ ସକାଳୁ କୁଆଡ଼େ ନା କ'ଣ ଭୋର ଉଠି ପଳଉଛ ନା ସେଠି ଗେଲ ଛୁଇଁ ନା ସେଟା ଭଲ ନା ଟେଷ୍ଟି Oh no, it's your brother. Be very wary of this call. It could mean danger for you and others around you. Please consider your options before answering this call. Think fast. Which is it? ଭାଇଙ୍କର ଏଠି ଓଲା ଭାବରେ ଅନ୍ ହେଇକି ଥୁଆ ହେଇଛି ମାନେ ରାତିରେ ବି ଦେଖ 10ଟା ହେଲାଣି ମାନେ ଏତେ ଲୋଭ 5,000 କରିକି ଆଇଲେ ପୁଣି ରାତିରେ ମାନେ ଶୋଇବାକୁ ନିଦ ନାହିଁ ଦେଖ ଅନ୍ ହେଇକି ଥୁଆ ହେଇଛି ଯିବେ ଦେଖିଆ କଣ ହେଇ ଦେଖିଆ ଏ ଆଉଟ୍ ଷ୍ଟେସନ ଅନ୍ ଆଉଟ୍ ଷ୍ଟେସନ ଲୋକାଲ ରେଣ୍ଟାଲ ଅନ୍ ଅଛି ଦେଖିଛ ମାନେ ଏତେ ଲୋଭ ଆଙ୍କର ଏଠି ଟିଭି ଚାଲିଛି ସାଉଣ୍ଡଲେସ୍ ଡରିଗଲି ଏଇ ଛୁଆଟା କାହାର ଏତେ ଜୋର ଚିଲଉଛି ଏଇ ଛୁଆଟା କାହାର ପାର୍ଟି ବନ୍ଦ କର ଖାଇବା ଶୋଇବା ତାପରେ ସକାଳୁ ଉଠି ଡ୍ୟୁଟି କରିବା ଆସ ଆସ ଦିଦି ଶୋଇବ ରେଡି ହେଇଗଲାଣି ଆସ ଆମେ ଯିବା ଆସ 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 ଚପଲ ଝିଅ ଗୋଇଠା ମାରିଦେଇଛି ଝିଅ ଚପଲ ପିନ୍ଧା ଶିଖିଗଲାଣି ଓଲଟା ପିନ୍ଧିଲା ସିଧା ପିନ୍ଧ No, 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 no. নহলে অনিঠারে নহলে অনিঠা କଣ ଝିଅ ଖାଉଛୁ କହିଦେଲୁ କଣ କଣ ଖାଉଛୁ କହ କହିପାରିବୁନି କହିପାରିବୁନି କଣ ଖାଉଛୁ ରୁଟି ଏଇଟା କଣ ମାଛ ମୁଣ୍ଡ ପଡ଼ିକି ହେଇଛି